Krishna ଶ୍ରୀକୃଷ୍ଣଙ୍କ ଦ୍ୱାରା ପୂତନ ରାକ୍ଷସୀର ସଂହାରର ସମାଧାନ ପାଇ କଂସ ଅତ୍ୟନ୍ତ କ୍ରୋଧିତ ହୋଇ ଉଠି କୃଷ୍ଣଙ୍କୁ ମାରିବା ପାଇଁ ସେ କ୍ରୀଡ଼ାପତ ନାମକ ରାକ୍ଷସକୁ ପଠାଇଲା। ସେତେବେଳେ କୃଷ୍ଣ ଘର ଅଗଣାରେ ଖେଳୁଥିଲେ ଆଉ ମାତା ଯଶୋଦା ଘର କାମରେ ବ୍ୟସ୍ତ ଥିଲେ। ତ୍ରିଣାବତ ଭୀଷଣ ଝଡ଼ ତୋଫାନ ଦ୍ୱାରା ଗୋକୁଳରେ ଉତ୍ପାତ କରିବାକୁ ଲାଗିଲା। ସେ ନିଜେ ଘୂର୍ଣ୍ଣି ବାତ୍ୟା ଛାଡ଼ି କୃଷ୍ଣଙ୍କୁ ନିଜ ସହିତ ନେଇ ଉଡ଼ିବାକୁ ଲାଗିଲେ। କୃଷ୍ଣ ଜୋରରେ ତା ବେଗକୁ ଧରି ପକାଏ। ତ୍ରିଣାବତ ଛଟପଟ ହେବାକୁ ଲାଗିଲେ, ହେଲେ କାହ୍ନାର ଶକ୍ତି ଆଗରେ ସେ ଅତି ବିବର୍ଷ ହୋଇ ଅଳ୍ପ ସମୟରେ ହିଁ ଅଣ ନିଶ୍ୱାସୀ ହୋଇ ତୃଣାବତ ରାକ୍ଷସ ଅତି ବେଗରେ ଆକାଶରୁ ଖସି ପୃଥିବୀର ଗୋଟିଏ ବଡ଼ ଶିଳା ଉପରେ ପଡ଼ିଲା। ତା ପ୍ରାଣ ଛାଡ଼ିଗଲା। ଝଡ଼ ବାତ୍ୟାରେ ଅତି ବ୍ୟସ୍ତ ହୋଇ ଯଶୋଦା କୃଷ୍ଣଙ୍କୁ ଖୋଜୁ ଖୋଜୁ ସେଇଠି ଆସି ଆନନ୍ଦ ସହ ତ୍ରିଣାବତର ବିଶାଳ ଦେହ ଉପରେ ଖେଳୁଥିବା କାହ୍ନାଙ୍କୁ କୋଳେଇ ନେଲେ। Krishna, Krishna.